ମଧ୍ୟାହ୍ନ ଭୋଜନ ଯୋଗାଇବା ପାଇଁ ଟେଣ୍ଡରରେ ବ୍ୟାପକ ଅନିୟମିତତା ଅଭିଯୋଗ। ନିର୍ଦ୍ଦିଷ୍ଟ ଲୋକଙ୍କୁ ସୁହାଇବା ଭଳି ଟେଣ୍ଡର କରାଯାଉଥିବାର ସଙ୍ଗୀନ ଅଭିଯୋଗ ଆଣିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଉପରୁ ନିର୍ଦ୍ଦିଷ୍ଟ ଲୋକଙ୍କୁ ସୁହାଇବା ଭଳି ଟେଣ୍ଡର କରାଯାଉଥିବା କହିଛନ୍ତି ସାଲୁଜା। ଆଉ ଏହି ସାହୁ ବଦର୍ସ ପାଇଁ ସମସ୍ତ ନିୟମକୁ ବେନିୟମ କରାଯାଉଥିବା କଥା କହିଛି କଂଗ୍ରେସ। ସେପଟେ ଏହି ଘଟଣାକୁ ନେଇ ସରକାରଙ୍କ ଉପରେ ବର୍ଷିଛି ବିଜେପି। ଡିଓ ସେଟା ବାହାର କରୁଛନ୍ତି 5 ଲକ୍ଷ ଟଙ୍କା EMD ସିକ୍ୟୁରିଟି ଏବଂ 1 କୋଟି ଟଙ୍କା ବ୍ୟାଙ୍କ ଗ୍ୟାରେଣ୍ଟି। 1 କୋଟି ଟଙ୍କା ବ୍ୟାଙ୍କ ଗ୍ୟାରେଣ୍ଟି କିଏ ଦେଇପାରିବ? ଇଏମାନେ ଖାଲି ଦେଇପାରିବେ, ସାହୁ ବ୍ରଦର୍ସ, ଟିକେଲାଲ ସାହୁ ଏବଂ କବି ସାହୁ ଏବଂ ତାଙ୍କର ପାର୍ଟନର ମାନେ। ଯେଉଁ ପ୍ରକାର ବି ଚାଉଳର ସରକାରର ଟେଣ୍ଡର ହେଉଛି ଟ୍ରାନ୍ସପୋର୍ଟିଂର, ଏଇ ସାହୁ ବ୍ରଦର୍ସ ଆଣ୍ଡ କମ୍ପାନୀ ଏମାନେ ନେଇକରି କୋଟି କୋଟି ଟଙ୍କାର ଚୋରି କରୁଛନ୍ତି, ବାଟମାରଣା କରୁଛନ୍ତି, 100 କୋଟି ଟଙ୍କାର ଉର୍ଦ୍ଧ୍ୱର ସମ୍ପତ୍ତି କରିସାରିଛନ୍ତି। ବାରମ୍ବାର ଅଭିଯୋଗ ହେଲେ ବି ଏମାନେ ସେଆଡ଼େ ମୁଣ୍ଡ ପୁରାଉ ନାହାନ୍ତି, ସରକାର ମୁଣ୍ଡ ପୁରାଉ ନାହାନ୍ତି। ଏଥିରେ ଯେନ୍ ସାହୁ ବ୍ରଦର୍ସ ଟିକଲାଗଡ଼ର ଅଛନ୍, ତାଙ୍କୁ ଅନୁକମ୍ପା ଶିଶୁ ବିକାଶ ମନ୍ତ୍ରୀ ଟୁକ୍ନି ସାହୁଙ୍କର ଅଛେ, ଆଉ ତାଙ୍କର ସଳାସୂତ୍ରା ଭିତରେ ଏ ପ୍ରକାର କାର୍ଯ୍ୟକ୍ରମ ଚାଲିଛେ। ନବୀନ ବାବୁଙ୍କର ଯେନ୍ ସ୍ୱଚ୍ଛ ଭାବମୂର୍ତ୍ତିର ବାହାନା ନେଇକରି ଯେନ୍ ସରକାର ଚଲେଇଛନ୍, ଏଥିରେ ବଲାଙ୍ଗୀର ଜିଲ୍ଲାରେ ଯେନ୍ PDS ଦୁର୍ନୀତି ନେଇକରି ଆଜି ଯେନ୍ ସାହୁ ବ୍ରଦର୍ସ ନାଁରେ କୋଟି କୋଟି ଟଙ୍କାର ଘୋଟାଲା ଆସୁଛେ, ଯଦି ସତ୍ ସାହସ ଅଛେ ତାର ଭିଜିଲାନ୍ସ ନେଇସେ ଆମେ CBI ତଦନ୍ତ ଦାବି କରୁଛୁଁ। ବଲାଙ୍ଗୀରର ପ୍ରଭାବଶାଳୀ ସାହୁ ବ୍ରଦର୍ସ, ସ୍ଥାନୀୟ ମନ୍ତ୍ରୀ ଟୁକୁନି ସାହୁଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ BJD ନେତାଙ୍କ ସହ ରହିଛି ଉତ୍ତମ ସମ୍ପର୍କ। ଏମାନଙ୍କୁ ଟେଣ୍ଡର ଦେବା ପାଇଁ ସମସ୍ତ ବାଟ ଜିଲ୍ଲା ପ୍ରଶାସନ କରିଥିବାର ଅଭିଯୋଗ। ଜଣେ ବ୍ୟକ୍ତି ବିଶେଷକୁ ସୁରକ୍ଷା ଦେବା ପାଇଁ ଟେଣ୍ଡର ଯେଉଁ 1 କୋଟି ମାନେ ଯେଉଁ ଆପଣଙ୍କ ରଖିଛନ୍ତି, ସେଇଟା ନିଶ୍ଚିତ ଭାବେ ନିନ୍ଦନୀୟ। ଜିଲ୍ଲାପାଳକୁ, ରାଜ୍ୟ ସରକାରକୁ ଆମେ ଦାବି କରୁଛୁ, ବଲାଙ୍ଗୀର ଜିଲ୍ଲାରେ ଯେଉଁ PDS ସ୍କ୍ୟାଣ୍ଡେଲ ହେଇଛି, ଯେଉଁ ଟେଣ୍ଡରରେ କିଛି ବ୍ୟକ୍ତି ବିଶେଷକୁ ସୁରକ୍ଷା ଦେବା ପାଇଁ ଯେଉଁ ସରକାରୀ ଅଧିକାରୀମାନେ ଚେଷ୍ଟା କରୁଛନ୍ତି, ତାର ଭିଜିଲାନ୍ସ ତଦନ୍ତ ହେଇକରି ଦୋଷ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି ଟିଟିଲାଗଡ଼ ପରିଷଦ। ଠିକାଦାର ସାଙ୍ଗେ ମିଶିକିରି କିଛି ଗୋଟେ ଯୋଜନା କରିଥିବେ, ସେଥିଲାଗି ନା ବଢ଼େଇ ଦେଇଛନ୍, ଯେ ଲୋକ ନେଇ ବାହାରିଲେ ଆମେ ଏଇଟା କର୍ମୁ, ବୁଝିଲେ ଆମର ହେଇକି ରହିବା, ସେ ହିସାବରେ ଏମାନେ ଯୋଜନା କରିଛନ୍। 1 କୋଟି ଟଙ୍କା ଆମର ଦେବା ନେଇନ, କାହାରି ସକ୍ଷମ ନେନ ବୋଲିକିରି ଆମେ ପକେଇ ନେଇ ପାରୁ। ସେ ପୁରୁଣା 2019 ହିସାବ କରାଗଲେ ଆମେ ଏଇ ବିଭାଗରେ ଆମେ ସାମିଲ ହେଇପାରୁ। ସାହୁ ବଦର୍ଶଙ୍କ କବ୍ଜାରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ଯୋଗାଣ ବିଭାଗ, ଜିଲ୍ଲା ମଙ୍ଗଳ ବିଭାଗ, ଜିଲ୍ଲା ଶିକ୍ଷା ବିଭାଗ, ଏବେ ସାହୁ ଭାଇଙ୍କ ପକେଟ୍ରେ। ଆଉ ଏପରି ସ୍ଥିତିରେ କାହିଁକି ଜିଲ୍ଲା ପ୍ରଶାସନ ଚୁପ୍ ହୋଇ ବସିଛନ୍ତି, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।